ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ କାନପୁର ଏବଂ ନୀଳଗିରି ସାହିର ମଧ୍ୟବର୍ତ୍ତୀ ସ୍ଥଳରେ ଥିବା ଗହୀର ମଧ୍ୟରେ ଅନୁଷ୍ଠିତ ହୋଇଥାଏ ଶ୍ରୀ ବାଟ ଗୋସାଇଁ ମାଇପି ମେଳା। ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏହି ମେଳାର ଆୟୋଜନ ହୋଇଥାଏ। ଗହୀର ମଧ୍ୟବର୍ତ୍ତୀ ସ୍ଥଳରେ ଥିବା ବଟବୃକ୍ଷ ମିଳିଥିବା କେତେକ ବୃକ୍ଷକୁ ଏଠାରେ ପୂଜା କରାଯାଉଥିବାରୁ ଏହାକୁ ବଟ ଗୋସାଇଁ ମାଇପି ମେଳା ବୋଲି କୁହାଯାଏ। ଏଠାରେ ମାନସିକ ରଖି ଗୁହାରିଆ ପଡ଼ିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଗୁହାରିଆମାନଙ୍କ ମଧ୍ୟରେ ମହିଳାଙ୍କର ସଂଖ୍ୟା ଅଧିକ। ଡ୍ରେନ୍ ମ୍ୟାଲେରିଆ ହେଇକିରି ବ୍ଲଡ଼ ପୁର ପୁଅ ଦିହରେ ଥିଲା ମାତ୍ର 3 ପଏଣ୍ଟ ଭୁବନେଶ୍ୱର ଭୁବନେଶ୍ୱରରୁ କଟକ କଟକରୁ ଗଲା ପରେ ସେଠୁ ଥାଲେସିମା ପେସେଣ୍ଟ ବାହାରିଲା ତ ବାପା ଏଠି ଅଧାଏ ପଡ଼ିଲେ ଆମେ ତ ଆସୁଛୁ ବିଶ୍ୱାସ ନେଇକି ଆସୁଛୁ ଆଉ। କିନ୍ତୁ ଦେହ ଖରାପ ଏମିତି ହେଲା ଯାହାଦ୍ୱାରା କି ଦେହ ଘରେ ଖରାପ ହେଇଛି ମେଡ଼ିକାଲରେ ପହଞ୍ଚିଲା ଦେହ ଭଲ ଡାକ୍ତର କହିଲେ ନାଇଁ ଦେହ ଭଲ ଅଛି ତ ଆଉ କିଛି ନାହିଁ ଭଲ ହେଇକି ଆସିଲା। ତାପରେ ସେଥିରେ ଚାଲିଛି ଚାଲିଛି ଠାକୁରଙ୍କୁ ଚାଲିଛି ସଦା ପ୍ରତି ଶନିବାର ମୁଁ ଆସିଛି ଠାକୁରଟି ଆସି। ପିଲାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ଏଠାରେ ପିଲାମାନଙ୍କ ମୁଣ୍ଡନ ମଧ୍ୟ କରାଯାଇଥାଏ। ଏହି ମେଳାରେ ପାଖାପାଖି ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି। ଶ୍ରଦ୍ଧାଳୁଙ୍କ ଦାନ ଦକ୍ଷିଣାରେ ମେଳା ଅନୁଷ୍ଠିତ ହୋଇଥାଏ। ମାଇପି ମେଳାର ମହାତ୍ମ୍ୟ ବହୁ ପ୍ରାଚୀନ। ଗୁହାରିଆ ପଡ଼ିବା ସହିତ ପିଠରେ ବାନା ବାନ୍ଧିଲେ ଦୁଃସାଧ୍ୟ ରୋଗରୁ ମୁକ୍ତ ହୋଇଥିବା କଥା କହିଛନ୍ତି ଶ୍ରଦ୍ଧାଳୁ। ସେମାନଙ୍କର ସନ୍ତାନ ସନ୍ତତି ବା ଆରୋଗ୍ୟ ଦୁରାରୋଗ୍ୟ ବି ସେମାନେ ଅଧିକା ପଡ଼ନ୍ତି ବହୁତ ଫଳପ୍ରାପ୍ତ ହୁଏ। ସ୍ତ୍ରୀ ଲୋକମାନେ ବହୁତ ଏଠି ସନ୍ତାନ ସନ୍ତତି ଉପାୟରେ ଗୁହାରିଆ ପଡ଼ିବା ଥିବାରୁ ୟା ନାଁ ଦିଆହେଲା ବଟଗୋସାଇଁ ମାଇପି ମେଳା। ଯେଉଁମାନେ ଗୁହାରିଆ ପଡ଼ନ୍ତି ସେମାନେ 11ଟା ବେଳକୁ ଏଠି ଉଠିଲା ବେଳକୁ ଘଣ୍ଟ ମାର୍ଦଳର ଏ ଜାଗା ପ୍ରକମ୍ପିତ ହୁଏ ଏବଂ ଏ ମେଳା ମେଳାର ହେଉଛି ନିମାପଡ଼ାର ଗୋଟେ ଲୋକପର୍ବ ମେଳା ବୋଲି ଅନୁଷ୍ଠିତ ହୋଇ ଆସୁଛି। ପ୍ରାକ୍ ଐତିହାସିକ ଯୁଗରେ ମାନବମାନେ ମୂର୍ତ୍ତି ପୂଜା ସହିତ ବୃକ୍ଷକୁ ମଧ୍ୟ ପୂଜା କରୁଥିଲେ। ଏହାଦ୍ୱାରା ପରିବାରର ମଙ୍ଗଳ ହେବା ସହିତ ବହୁ ରିଷ୍ଟ ଖଣ୍ଡ ନୁହେଁ ବୋଲି ସେ ସମୟରେ ବିଶ୍ୱାସ ରହିଥିଲା। ଆଜି ବି ସେହି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଚଳାଯାଇଛି ଉଦ୍ୟମ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ମେହେରା, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।